ହିନ୍ଦୁ ପୌରାଣିକ କଥା ଅନୁସାରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ଏବଂ ସୁଦର୍ଶନଙ୍କ ଗର୍ଭ ଗଞ୍ଜନ କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଜାଣିବା ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ କିପରି ତାଙ୍କର ଅତି ପ୍ରିୟ ଗରୁଡ଼ ଓ ସୁଦର୍ଶନଙ୍କ ଗର୍ଭ ଗଞ୍ଜନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ତାଙ୍କ ସମସ୍ତ ପତ୍ନୀଙ୍କ ସହ ବସି କଥା ହେବା ସମୟରେ ପକ୍ଷୀରାଜ ଗରୁଡ଼ ଏବଂ ଅସ୍ତ୍ର ଶିରୋମଣି ସୁଦର୍ଶନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗିଲା କି ତାଙ୍କ ମଧ୍ୟରେ ଶ୍ରେଷ୍ଠ କିଏ। ଆମେ ସମସ୍ତେ ଜାଣିଛେ ଯେ ସୁଦର୍ଶନ ହେଉଛନ୍ତି ସମଗ୍ର ଦ୍ୱାରିକାର ଦ୍ୱାରପାଳ ଏବଂ ଗରୁଡ଼ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ବାହନ। ଦୁହେଁ ଏହି ଦ୍ୱନ୍ଦ୍ୱକୁ ନେଇ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ଏବଂ ପଚାରିଲେ, ଆମ ଦୁହିଁଙ୍କ ଭିତରୁ ଶ୍ରେଷ୍ଠ କିଏ? ଭଗବାନ ଶ୍ରୀକୃଷ୍ଣ ଟିକେ ହସିଦେଇ କହିଲେ, ଠିକ୍ ଅଛି, ଏହାର ବିଚାର ଆମେ ପରେ କରିବା। ଗରୁଡ଼, ତୁମେ ଏବେ ପବନପୁତ୍ର ହନୁମାନଙ୍କୁ ଦ୍ୱାରିକାକୁ ଆସିବା ପାଇଁ ସୂଚନା ଦିଅ। ତତ୍କ୍ଷଣାତ୍ ପକ୍ଷୀରାଜ ଗରୁଡ଼ ଶ୍ରୀ ହନୁମାନଙ୍କୁ ଡାକିବା ପାଇଁ ବାହାରିଗଲେ। ଆମେ ସମସ୍ତେ ଜାଣିଛେ, କପିଶ୍ରେଷ୍ଠ ଶ୍ରୀ ହନୁମାନ ଭଗବାନ ଶ୍ରୀ ପୁରୁଷୋତ୍ତମ ସୂର୍ଯ୍ୟବଂଶୀ ଶ୍ରୀ ରାମଚନ୍ଦ୍ରଙ୍କ ପରମ ଭକ୍ତ। ଶ୍ରୀ ହନୁମାନ ପର୍ବତର ଶୀର୍ଷରେ ବସି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ମରଣ କରୁଥିବା ସମୟରେ ପକ୍ଷୀରାଜ ଗରୁଡ଼ ସେଠାରେ ପହଞ୍ଚି ଦେଖନ୍ତି, ହନୁମାନ ଶ୍ରୀରାମଙ୍କ ସ୍ମରଣରେ ମଗ୍ନ। ସେ କିଛି ସମୟ ଅପେକ୍ଷା କରିଲେ, ହେଲେ ହନୁମାନ ତାଙ୍କ ସ୍ମରଣରେ ମଗ୍ନ ଥିବା ଦେଖି ସେ ତାଙ୍କ ପକ୍ଷ ବା ପରକୁ ଲମ୍ବାଇ କିଛି ଧ୍ୱନି ଉତ୍ପନ୍ନ କଲେ, ଯାହାଫଳରେ ହନୁମାନଙ୍କ ଧ୍ୟାନ ଭଙ୍ଗ ହୋଇଗଲା। ସେ ରାଗିଯାଇ ତାଙ୍କ ଲାଞ୍ଜ ସାହାଯ୍ୟରେ ପକ୍ଷୀରାଜ ଗରୁଡ଼ଙ୍କୁ ବାନ୍ଧି ପକାଇଲେ ଏବଂ ଧ୍ୟାନ ଭଙ୍ଗର କାରଣ ପଚାରିଲେ। ଉତ୍ତରରେ ଗରୁଡ଼ ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶ ଜଣାଇଲେ, ମୋର ପ୍ରଭୁ ଶ୍ରୀକୃଷ୍ଣ ତୁମକୁ ତାଙ୍କ ନିକଟକୁ ନେଇ ଆସିବା ପାଇଁ ମୋତେ ଆଦେଶ ଦେଇଛନ୍ତି। ଏହା ଶୁଣିଲା ପରେ ହନୁମାନ ଗରୁଡ଼ଙ୍କୁ ବନ୍ଧନ ମୁକ୍ତ କଲେ ଏବଂ ଶ୍ରୀ ରାମଚନ୍ଦ୍ରଙ୍କୁ କ୍ଷମା ପ୍ରାର୍ଥନା କଲେ। ଏହାପରେ ହନୁମାନ ଗରୁଡ଼ଙ୍କୁ ପଚାରିଲେ, ସେ ମୋତେ କ'ଣ ପାଇଁ ମନେ ପକାଇଲେ? ଗରୁଡ଼ କହିଲେ, ଏହାର ଉତ୍ତର ସେ ହିଁ କହିପାରିବେ। ଏତିକି କହି ଗରୁଡ଼ ପୁଣି ଥରେ ରାଗିକରି କହିଲେ, ତୁମେ ଯିବ ନା ମୁଁ ତୁମକୁ ମୋ ଗରୁଡ଼ ଫାସ ଦ୍ୱାରା ବନ୍ଦୀ କରି ନେଇଯିବି? ଏହା ଶୁଣି ହନୁମାନ ଟିକେ ହସିଦେଇ କହିଲେ, ଯଦି ତୁମେ ଫାସରେ ବାନ୍ଧି ପାରିବ, ତେବେ ପ୍ରୟାସ କରି ଦେଖ। ଏହା ଶୁଣି ଗରୁଡ଼ ତାଙ୍କ ଫାସରେ ହନୁମାନଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କଲେ, କିନ୍ତୁ ହନୁମାନ ତାଙ୍କ ଚେଷ୍ଟାକୁ ବିଫଳ କରିବା ସହ ତାଙ୍କ ଲାଞ୍ଜରେ ଗରୁଡ଼ଙ୍କୁ ବାନ୍ଧି ଦୂରକୁ ଫିଙ୍ଗିଦେଲେ। ଏହାପରେ ଗରୁଡ଼ କୃଷ୍ଣଙ୍କ ପାଖକୁ ଯାଇ କହିଲେ କି ହନୁମାନ ଆସିବା ପାଇଁ ମନା କରିଦେଲେ। ଏହା ଶୁଣି ରୁକ୍ମିଣୀ କହିଲେ, ପ୍ରଭୁ, ଆପଣ ତ ହନୁମାନଙ୍କର ବହୁତ ପ୍ରଶଂସା କରୁଥିଲେ, ହେଲେ ସେ ତ ଆସିବା ପାଇଁ ସିଧା ସିଧା ମନା କରିଦେଲେ। ଶ୍ରୀକୃଷ୍ଣ ହସିଦେଇ କହିଲେ, ଭୁଲ ତ ମୋର ଅଛି। ତୁମେ ଏବେ ଆଉ ଥରେ ତାଙ୍କୁ ଯାଇ କୁହ, ତୁମକୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସ୍ମରଣ କରୁଛନ୍ତି। ଏହା ଜାଣିଲେ ସେ ସଙ୍ଗେ ସଙ୍ଗେ ଚାଲି ଆସିବେ। କିନ୍ତୁ ଗରୁଡ଼ଙ୍କ ମନରେ ଭୟ ଉପୁଜିଥିଲା। ସେ ପ୍ରଭୁଙ୍କୁ କହିଲେ, ସେ ବହୁତ ଉଦଣ୍ଡ। ପ୍ରଭୁ ଉତ୍ତରରେ କହିଲେ, ତୁମେ ଯାଇ ପ୍ରୟାସ କର, ଯଦି ସେ ନ ଆସନ୍ତି ତାଙ୍କୁ ଜୋର କରି ନେଇ ଆସ। ଏହା ଶୁଣି ଗରୁଡ଼ ପୁଣି ଥରେ ହନୁମାନଙ୍କ ପାଖରେ ପହଞ୍ଚିଲେ। ଦେଖିଲେ, ସେ ଏବେ ମଧ୍ୟ ତପସ୍ୟା ମଗ୍ନ। ତଥାପି ହନୁମାନଙ୍କୁ ଶ୍ରୀକୃଷ୍ଣଙ୍କ ଆଦେଶ ଜଣାଇଲେ। କହିଲେ, ଆପଣଙ୍କୁ ଦ୍ୱାରିକାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସ୍ମରଣ କରୁଛନ୍ତି। ଏହା ଶୁଣି କପିରାଜ ଶ୍ରୀ ହନୁମାନ ଗୋଟିଏ ଲମ୍ଫ ଦେଇ ସେଠାରୁ ଚାଲି ଆସିଲେ। ଦ୍ୱାରିକାର ଦ୍ୱାର ଦେଶରେ ଅସ୍ତ୍ର ଶିରୋମଣି ସୁଦର୍ଶନଙ୍କ ସହ ଭେଟ ହୁଏ କପିରାଜ ଶ୍ରୀ ହନୁମାନଙ୍କର। ସୁଦର୍ଶନ ତାଙ୍କୁ ସେଠାକୁ ଆସିବାର କାରଣ ପଚାରିଲେ। ଉତ୍ତରରେ ହନୁମାନ କହିଲେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ସ୍ମରଣ କରିଛନ୍ତି। ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମାଗିଲେ। ହେଲେ ସୁଦର୍ଶନ ତାଙ୍କ ଗର୍ବ ଯୋଗୁଁ ତାଙ୍କ ଦ୍ୱାର ଦେଶରେ ଅଟକାଇ କହିଲେ, ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ଛଡ଼ା କେହି ରାମଚନ୍ଦ୍ର ନାହାନ୍ତି। ଏତିକି କହି ସେ ହନୁମାନଙ୍କ ସହ ଯୁଦ୍ଧ ଆରମ୍ଭ କଲେ। ହନୁମାନ ତାଙ୍କୁ ସିଧାସଳଖ ପାଟିରେ ପୁରାଇ ଲୁଚାଇ ଦେଲେ। ଏହାପରେ ହନୁମାନ ଭିତରକୁ ପ୍ରବେଶ କରି ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କଲେ ଏବଂ ମାତା ସୀତା ତାଙ୍କୁ କିଛି ପକ୍ୱ ଫଳ ଖାଇବାକୁ ଦେଲେ। ସେ ଫଳ ଖାଇବାକୁ ଯାଇ ତାଙ୍କ ପାଟିକୁ ଖୋଲିଲା ବେଳେ ତାଙ୍କ ପାଟିରୁ ସୁଦର୍ଶନ ବାହାରି ଆସିଲେ। ଫଳ ଖାଇ କପିଶ୍ରେଷ୍ଠ ଶ୍ରୀ ହନୁମାନ ସେଠାରୁ ପ୍ରତ୍ୟାବର୍ତ୍ତନ କଲେ। ଏହାର କିଛି ସମୟ ପରେ ପକ୍ଷୀରାଜ ଗରୁଡ଼ ଆସି ଦ୍ୱାରିକା ଦେଶରେ ପହଞ୍ଚି ସୁଦର୍ଶନଙ୍କୁ କହିଲେ, ଏବେ ଏଠାକୁ ହନୁମାନ ଆସିବେ, ତାଙ୍କ ସହ କୌଣସି ପ୍ରକାର ଦ୍ୱନ୍ଦ୍ୱ କରିବନି, ସେ ବହୁତ ବଳବାନ। ଏହା ଶୁଣି ସୁଦର୍ଶନ କହିଲେ, ସେ ତ ଏଠାକୁ ଆସି ପ୍ରତ୍ୟାବର୍ତ୍ତନ କରିସାରିଲେଣି। ଏହା ଶୁଣି ଗରୁଡ଼ ବିସ୍ମୟ ହୋଇ କହିଲେ, କପିରାଜ ଶ୍ରୀ ହନୁମାନ କେବଳ ବଳବାନ ନୁହନ୍ତି, ତାଙ୍କର ବେଗ ମଧ୍ୟ ମୋ ଠାରୁ ବହୁତ ଅଧିକ। ଏହାପରେ ସୁଦର୍ଶନ ଏବଂ ଗରୁଡ଼ ଦୁହେଁ ଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। କହିଲେ, ତାଙ୍କ ଜୀବନରେ କେବେ ଗର୍ବ କରିବେ ନାହିଁ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।